ସାନିଆ ସୈଫ୍‌ଙ୍କ ମଧ୍ୟରେ ଛାଡ଼ପତ୍ର ଛାଡ଼ପତ୍ରକୁ ନେଇ ସୈଫ୍ କଲେ ଖୁଲାସା, ସାନିଆଙ୍କୁ ମୁଁ ମିସ୍ କରୁଛି। ପାକିସ୍ତାନର ପୂର୍ବ କ୍ୟାପ୍ଟେନ୍ ଏବଂ ବରିଷ୍ଠ କ୍ରିକେଟର ସୈଫ୍ ମଲ୍ଲିକ ଓ ସାନିଆ ମିର୍ଜାଙ୍କ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ହେଉଛି। ଆଉ ଏହାରି ଭିତରେ ଏହି ଚର୍ଚ୍ଚାକୁ ନେଇ ସୈଫ୍ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ସାନିଆଙ୍କୁ ମୁଁ ମିସ୍ କରୁଛି, କିନ୍ତୁ ଛାଡ଼ପତ୍ରକୁ ନେଇ ଚର୍ଚ୍ଚା ହେଉଥିଲେ ମଧ୍ୟ ଏହା ଉପରେ ଦୁଇ ଜଣ ସ୍ପଷ୍ଟ କରିନାହାନ୍ତି। ସାନିଆ ଓ ସୈଫ୍ଙ୍କୁ ଗତ କିଛି ଦିନ ଧରି ଏକାଠି ଦେଖିବାକୁ ମିଳିନାହିଁ। 2010ରେ ସାନିଆ ଓ ସୈଫ୍ଙ୍କର ବିବାହ ହୋଇଥିଲା, ହେଲେ ଗତ 6 ମାସ ଧରି ଉଭୟ ଅଲଗା ରହୁଛନ୍ତି ଆଉ ସେମାନଙ୍କର ଛାଡ଼ପତ୍ର ହେବାକୁ ଯାଉଥିବା ମିଡିଆରେ ପ୍ରଚାର ହୋଇସାରିଲାଣି। ତେବେ ସୈଫ୍ ଏକ ଟେଲିଭିଜନ ଚ୍ୟାନେଲକୁ କହିଛନ୍ତି, ମୁଁ ଓ ସାନିଆ ଅଲଗା ହୋଇଯାଉନାହିଁ, ଆମ ଭିତରେ ଛାଡ଼ପତ୍ର ହେବାର କୌଣସି ବ୍ୟବସ୍ଥା ହୋଇନାହିଁ। ସେ ଅବଶ୍ୟ ସ୍ୱୀକାର କରିଥିଲେ ପ୍ରତ୍ୟେକ ବୈବାହିକ ଧାରାରେ ଉପର ତଳ ସ୍ଥିତି ଆସିଥାଏ ବୋଲି, ହେଲେ ତାର ଅର୍ଥ ନୁହେଁ ଯେ ଛାଡ଼ପତ୍ର ଦିଆଯିବ। ଖୁବ୍ ଶୀଘ୍ର ପୁଅ ଓ ପତ୍ନୀଙ୍କ ସହ ଏକାଠି ହେବାକୁ ଯାଉଥିବା କହିଥିଲେ ସୈଫ୍। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।